ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଆପଣଙ୍କର ଟେକ୍ ମିଲେନ୍। ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣ ଦେଖିପାରିବେ ଆଜି କେମିତି ରେଲୱେ ରିକ୍ୱାରମେଣ୍ଟ ବୋର୍ଡ଼ରେ ଗ୍ରୁପ୍ ଡି କିମ୍ବା ଆସିଷ୍ଟାଣ୍ଟ ଲୋକ ପାଇଲଟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କିପରି କରାଯାଏ, ଷ୍ଟାଟସ୍ କେମିତି ଦେଖାଯାଏ। ଠିକ୍ ଅଛି, ତ ବନ୍ଧୁ, ପ୍ରଥମେ ଆପଣ ଯଦି ଆପଣଙ୍କର ଲ୍ୟାପଟପ୍ ଅଛି ତାହେଲେ ତ ସୁବିଧା ହେବ, କିନ୍ତୁ ଯଦି ମୋବାଇଲ୍ ଅଛି ତାହେଲେ ଆପଣ ଗୁଗୁଲ୍ କ୍ରୋମକୁ ଯିବେ। ଗୁଗୁଲ୍ କ୍ରୋମରେ ଗୋଟେ ସେଟିଂ ଅଛି, ସେଟିଂ ସାଇଟ୍ କ୍ଲିକ୍ କରିବେ। ସାଇଟ୍ ଯେଉଁ ତିନିଟା ଡଟ୍ ଅଛି, ଦୁଇ ତିନିଟା ଡଟ୍ ଥିବ, ସାଇଟ୍ କ୍ଲିକ୍ କରିକି ଆପଣ ଦେଖିବେ ଯେଉଁ ସାଇଟ୍ର ଡେସ୍କଟପ୍ ମୋଡ଼୍ ଗୋଟେ ଥିବ, ଡେସ୍କଟପ୍ ମୋଡ଼୍କୁ ଯିବେ। ଡେସ୍କଟପ୍ ମୋଡ଼୍ରେ ଟିକ୍ ମାରିବେ, ମାରିସାରିଲା ପରେ ପ୍ରଥମେ ଆପଣ ଖୋଲିବେ, ମୁଁ ଡେସ୍କ୍ରିପ୍ସନ୍ ବି ଦେଇଦେବି ଲିଙ୍କ୍, କିମ୍ବା ଆପଣ ଏଇଠୁ ବି ଦେଖିକି କରିପାରିବେ। ପ୍ରଥମେ ମାରିବେ RRB ଆହ୍ଲାବାଦ, ଯେଉଁ RRB ଆହ୍ଲାବାଦ ଆସିଯାଇଛି ମୋର RRB ଆହ୍ଲାବାଦ, ପ୍ରଥମେ ମାରିକି ତା ସାଇଟ୍କି ଯିବେ। ମୁଁ କାହିଁକି ଆହ୍ଲାବାଦ ମାରୁଛି, କାରଣ ଆହ୍ଲାବାଦ ଏଠି ସୁବିଧା ହେବ, ଆପଣ ଯେକୌଣସି ସାଇଟ୍କି ଯାଇପାରିବେ। ଆପଣ ଆହ୍ଲାବାଦ ହଉ, ଯେଉଁ ଆହ୍ଲାବାଦ ସାଇଟ୍ରୁ ହିଁ ସବୁ ସାଇଟ୍ ଖୋଲିପାରିବ। ଦେଖନ୍ତୁ ମୁଁ ଆହ୍ଲାବାଦ ସାଇଟ୍ରୁ ହିଁ ମାନେ ଯେଉଁ ଯେଉଁ ସାଇଟ୍ ଖୋଲିଛି ଆପଣ ଟିକେ ଦେଖନ୍ତୁ। ପ୍ରଥମେ ଅଛି ଆପ୍ଲିକେସନ୍ ଷ୍ଟାଟସ୍, ସେଇଟା ହେଲା ALP ପାଇଁ, ଯେଉଁ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ପାଇଁ ତାଙ୍କର ଆସିଯାଇଛି ପ୍ରଥମେ, କାରଣ ତାଙ୍କର ପ୍ରଥମେ ଏକ୍ଜାମ୍ ହେବ। ତେଣୁ ପ୍ରଥମେ କ୍ଲିକ୍ କଲେ ଏଇ ଦେଖ ଆସିଗଲା କେଉଁ କେଉଁ ଷ୍ଟେଟ୍ ପାଇଁ, ଆସାମ, ଗୋଆ, କେରଳା, ନାଗାଲାଣ୍ଡ, ତେଲେଙ୍ଗାନା। ଆମର କ'ଣ ଅଛି, ଆମର ଓଡ଼ିଶା, ତେଣୁ ଆମେ ଓଡ଼ିଶା ମାରିବା। ଯେଉଁ ଲୋକଙ୍କର ବି ଯେଉଁ ଷ୍ଟେଟ୍ରେ, ଅଲଗା ଷ୍ଟେଟ୍ର ମାନଙ୍କର ପକେଇଥିବେ, ଅହମ୍ମଦାବାଦ କି ଯେକୌଣସି, ସେମାନେ ଆନ୍ଧ୍ର ମାରିବେ। ତେଣୁ ମୋର ଓଡ଼ିଶା ଅଛି, ମୁଁ ଓଡ଼ିଶା ମାରିବି। ଓଡ଼ିଶା ମାରିସାରିଲା ପରେ ମୋର ଆସିଯିବ କେଉଁ କେଉଁଥିପାଇଁ ମୁଁ ପକେଇଛି, ମୋର ରେଜିଷ୍ଟ୍ରେସନ୍ ଆଇଡ଼ି କାର୍ଡ଼, ଡେଟ୍ ଅଫ୍ ବାର୍ଥ, ମୋର ସିକ୍ୟୁରିଟି ଯେଉଁ କ୍ୟାପ୍ଚା କୋଡ଼, ସବୁ ଆସିଯିବ। ଏଇଠି ମାରିସାରିକି ଲଗ୍ଇନ୍ କଲା ପରେ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଆସିଯିବ, ସେଇଠୁ ହିଁ ମୁଁ ତା'ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବି। 10 ଦିନ କି 7 ଦିନ ଭିତରେ ମେସେଜ୍ ଆସିଯିବ, ମେସେଜ୍ ନ ଆସିବ ଏମିତି ବି କରିକି ତୁମେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିପାରିବ। ନହେଲେ ଏଇଟା ଗଲା ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ପାଇଁ। ଠିକ୍ ସେହିପରି ଆମର ଯେଉଁ ତଳେ ଅଛି, ଯେଉଁ ଲିଙ୍କ୍ ଅଛି, ସେଇଟା ହେଲା ଆମର ଗ୍ରୁପ୍ ଡି ପାଇଁ। ଗ୍ରୁପ୍ ଡି ପାଇଁ କ'ଣ ଅଛି ଦେଖନ୍ତୁ, ଠିକ୍ ସେହିପରି ଗ୍ରୁପ୍ ଡି ପାଇଁ ସେ ଆହ୍ଲାବାଦ ରିକ୍ୱାରମେଣ୍ଟ ବୋର୍ଡ଼, କିନ୍ତୁ ଆମେ ସବୁ ସାଇଟିଂ ହିଁ କରିପାରିବା। କେମିତି କରିବା, କ୍ୟାଣ୍ଡିଡ଼େଟ୍ ଲଗ୍ଇନ୍ ଅଛି, ଏଇ କ୍ୟାଣ୍ଡିଡ଼େଟ୍ ଲଗ୍ଇନ୍ ମାରିସାରିଲା ପରେ ଦେଖନ୍ତୁ ଏବେ ସବୁ ଯେତିକି ସବୁ ଆମର ଅଛି ଲିଙ୍କ୍, ଯିଏ ଯେଉଁ ପକେଇଥିଲେ ସେ ତା ପାଇଁ ପଳେଇ ଆସିଛି। ସିକନ୍ଦରାବାଦ, କୋଲକାତା, ରାଞ୍ଚି, ଗୁଆହାଟୀ, ବିଳାସପୁର, ଆହ୍ଲାବାଦ, ଗୋରଖପୁର, ଆମର ଭୁବନେଶ୍ୱର। ତେଣୁ ଆମେ ଭୁବନେଶ୍ୱରରେ କ୍ଲିକ୍ କରିବା। ଭୁବନେଶ୍ୱରରେ କ୍ଲିକ୍ କରିସାରିଲା ପରେ ଆମର ପଳେଇ ଆସିବ ଲିଙ୍କ୍, ଯେଉଁ ଲିଙ୍କ୍ରେ ଆମେ କରିପାରିବା। ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ଡେଟ୍ ଅଫ୍ ବାର୍ଥ ମାଗୁଛି, ଆମର ସେ କ୍ୟାପ୍ଚା କୋଡ଼୍ ହିଁ ମାଗୁଛି, ଯେଉଁ MTS 36 ଇଏ ଦେଇକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଆମର ଆସିଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଯଦି ନ ଖୋଲି ପାଇଲେ ତା ପାଇଁ ବି କମେଣ୍ଟ ଦେବେ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ଥ୍ୟାଙ୍କ୍ ୟୁ ସୋ ମଚ୍।